ପାହାଡ଼ର 500 ଫୁଟ ଉପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରେଙ୍ଗ ଗାଁରେ 60 ବର୍ଷ ହେବ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଲକ୍ଷ୍ମଣ ମାତା ସୀତାଙ୍କ ପୂଜାର୍ଚ୍ଚନା ହେଉଛି। ଭଣେଶ୍ୱରୀ ପାହାଡ଼ ଶିଖରରେ ସ୍ଥାପନ ହୋଇଛି ଏହି ମନ୍ଦିର। ଆଜକୁ ପ୍ରାୟ 60 ବର୍ଷ ହେବ ଗ୍ରାମବାସୀ ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରି ଆସୁଛନ୍ତି। କିମ୍ବଦନ୍ତୀ ଅନୁଯାୟୀ କିଛି ରାମଭକ୍ତ ଭଣେଶ୍ୱରୀ ପାହାଡ଼ ଶିଖରରେ 3ଟି ପଥର ସ୍ଥାପନ କରି ପ୍ରଥମେ ଅଁଳା ନବମୀ ଉତ୍ସବ ଆରମ୍ଭ କରିଥିଲେ। ଏଇ ଜାଗାକୁ ଯିଏ ଆସିଛି ଯାହା ମାନେ ଠାକୁରଙ୍କ ପାଖରେ ଜଣାଇକିରି ମାନସିକ କରିଛି ତାହା ଫଳପ୍ରଦ ହେବାଟା ସିଓର ଅଛି। ଆଉ ମୁଁ ବି ନିଜେ ବି ମାନେ ଭୁକ୍ତଭୋଗୀ, ମୋର ବହୁତ କାର୍ଯ୍ୟ ସମ୍ପାଦନ ହୋଇଛି ଏ ଜାଗାରେ। ଆଉ ଏଇ ପାହାଡ଼ ଶିଖର ମାହାତ୍ମ୍ୟ ହେଲା ଆଉ ଗୋଟେ କଥା, ଶୁଖିଲା ଭୂଇଁ ପଥରରେ ସବୁ ପ୍ରକାର ଗଛ ଏଠି ବହୁତ ସହଜ ଉପାୟରେ ହେଉଛି। ତେଣୁ ଏଇଟା ଭଗବାନଙ୍କର, ଆମେ ଭାବୁଛୁ ଏଠାରେ ଭଗବାନ ବୋଧେ ଆବିର୍ଭାବ, ମାନେ ଏତେ ସୁନ୍ଦର। ଆମେ ଘରେ ବି ଏତେ ଯତ୍ନ କରୁଛୁ, ଗଛଟେ କରିପାରୁନୁ, କିନ୍ତୁ ଏଠେ ଭଗବାନଙ୍କର ଆଶୀର୍ବାଦ ଅଛି। ଜାଗା ଉପରେ ବହୁତ ସୁନ୍ଦର ଫୁଲ ଗଛ, ଫଳ ଗଛ ଯାହା ଲଗାଇଦେଲେ ହେଇପାରୁଛି ବିନା ପାଣିରେ। ଜାଗାର ମହାତ୍ମାଙ୍କୁ ନେଇକିନି ବୁଢ଼ା ବୁଢ଼ା ମାନେ ଆକୁ ଗଢ଼ିଥିଲେ। ଆଜି ଯୁଗର ପିଲାମାନେକୁ ନେଇକିନି 20 ମସିହା ଅଗଷ୍ଟ 16 ତାରିଖ ଦିନ 5 ତାରିଖ ଦିନ ଇଏ କରାଗଲା, ଏଠି ଶୁଭ ଦିଆଗଲା। ଶୁଭ ଦେଇକିନି ପିଲାମାନେ, ଉଦ୍ୟୋଗୀ ପିଲାମାନେ ସବୁ ବାହାରିକିନି ମନ୍ଦିର କରିଛନ୍ତି। ପ୍ରତିବର୍ଷ ଅଁଳା ନବମୀ ଓ ରାମନବମୀରେ ଏଠି ଭକ୍ତଙ୍କ ସମାଗମ ହୁଏ। ଗ୍ରାମବାସୀଙ୍କ ସହଯୋଗରେ 1.5 ବର୍ଷ ମଧ୍ୟରେ ଏଠି ମନ୍ଦିର ନିର୍ମାଣ ହୋଇ ପ୍ରତିଷ୍ଠା ମଧ୍ୟ ସରିଛି। ବର୍ତ୍ତମାନ ଭବ୍ୟ ମନ୍ଦିର ଭିତରେ ରାମ ଲକ୍ଷ୍ମଣ ମାତା ସୀତାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଭଗବାନଙ୍କ 4 ଧାମର ବିଗ୍ରହମାନେ ମଧ୍ୟ ମନ୍ଦିରରେ ପୂଜା ପାଉଛନ୍ତି। କେବଳ ଆର କିମ୍ବଦନ୍ତୀ ଆଜ୍ଞା, ଏଠି କୌଣସି ଗୋଟେ ଜିନିଷ କେହି ନେଇପାରିବେନି। ଏମିତି ଗୋଟେ ପିଲା ନେଉଥିଲା, ତାକୁ ଯାଇକିରି ମାନେ ରାମଙ୍କର ଭକ୍ତ ବଜରଙ୍ଗବଲି ହନୁମାନ ତାକୁ ତଡ଼ିକିରି ତାକୁ ଅବସ୍ଥା କରିଦେଲେ। ସିଏ ଆଣିକିରି ପୁଣି ରଡ଼ ଆଣିକିରି ଏଠି ଥୋଇଲା ଆସିକିରି। ଆଉ ଆଜି ବି ଆଜ୍ଞା ଅଛନ୍ତି, ଆମର ଜଣେ ବାବା ଅଛନ୍ତି, ଯାହାର ପିଲା ଛୁଆ ଭଲ ମନ୍ଦ ଦୁଃଖ ସୁଖ ମାନେ ଯଦି କାଳେ ବିପଦ ଆପଦ ମାନେ କୌଣସି ରୋଗଗ୍ରସ୍ତ ହେଲା ଇଏ ହେଲା ଡିଷ୍ଟର୍ବରେ ଆସିକିରି ଏଠି ମାନେ ସଂକଳ୍ପ କରିଗଲେ ତା ମନବାଞ୍ଛା ପୂର୍ଣ୍ଣ ହେଉଛି ଆଜ୍ଞା। ପୂଜାବିଧି ସକାଳ 4ଟାରେ ମନ୍ଦିର ଖୋଲାଯାଉଛି, ଆଉ ସେ ତାଙ୍କର ମୁହଁକୁ ପଖଳା ଯାଉଛି, ତାପରେ ସନ୍ଧ୍ୟା ସକାଳ ଧୂପ ଆଳତୀ ହେଉଛି, ତାପରେ ବାଳଭୋଗ ଲାଗୁଛି, ଆଉ 12ଟାରେ ଅନ୍ନପ୍ରସାଦ ଲାଗୁଛି, ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ହେଉଛି। ବର୍ଷ ଭିତରେ ଦେଖନ୍ତୁ ଆଗେ ରାମନବମୀ ହେବ, ରାମନବମୀ ପରେ ହେଠୁ ଶିବରାତ୍ରି ହେବ, ଶିବରାତ୍ରି ହେବ ହେଲା ପରେ ପୁଣି ହେବ ରାଧାକୃଷ୍ଣଙ୍କର, ତା'ପରେ ବଦ୍ରିନାରାୟଣଙ୍କ ତାଙ୍କର ଅକ୍ଷୟ ତୃତୀୟା ବେଳକୁ ତାଙ୍କର ସେ ଅନୁଷ୍ଠାନ ହେବ। ଏମିତି 4ଟା ଅନୁଷ୍ଠାନ, ଆଉ ନବରାତ୍ରି ହେଉଛି, ଏମିତି 5ଟା ଅନୁଷ୍ଠାନ ହେଉଛି, 12 ମାସକୁ ଏଠି 13ଟା ଯାତ୍ରା ହେଉଛି। ଆଉ ଏଠିକି ଯେକୌଣସି ଲୋକ ଆସିଲେ ଭଗବାନଙ୍କୁ ସଂକଳ୍ପ କରିକି ନଡ଼ିଆ ସ୍ଥାପନ କଲେ ତାଙ୍କର ବି କୃପା ହେଉଛି, ଆଉ ଯାହାର ବି ଆମକୁ ଭଗବାନ ଗୋଟେ କୃପା ଦେଇଛି, ଛୁଆ ପିଲା କଥା କି କାହାର ଅସୁବିଧା ହେଲା ସେ ବି ଭଗବାନ କୃପାରୁ ତାଙ୍କର କାମ ବି ନିପଟା ଯାଉଛି। ପାହାଡ଼ ଶିଖରରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀରାମ, ଆଉ ଭଗବାନଙ୍କ ଦର୍ଶନ ପାଇଁ ଏବେ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଅନୁଗୁଳ କଣିହାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।